ନମସ୍କାର, ମୁଁ ହୃଷିକେଶ ପଣ୍ଡା, ମୌସୁମ ବିଜ୍ଞାନୀ, ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ଆଜି 12 ତାରିଖ ପାଇଁ ପାଣିପାଗ ସୂଚନା ଜାରି କରୁଛୁ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନ ମୁଖ୍ୟତଃ ଶୁଖିଲା ରହିଛି। କେବଳ 2-3 ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନ ଶୁଖିଲା ରହିଛି। ଗଜପତି ଜିଲ୍ଲାର ନୂଆଗଡ଼ଠାରେ 9.4, ମାଲକାନଗିରିର 5.4 ଏବଂ ନୟାଗଡ଼ 3 ମିଲିମିଟର ବର୍ଷା ଅନୁଭୂତ ହୋଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ପ୍ରକ୍ରିୟାର ସକ୍ରିୟ ନାହିଁ, ତେଣୁ ଆଗାମୀ 5-6 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଅଛି। ପ୍ରାୟ ଦୁର୍ବଳ ମୌସୁମୀ ହେତୁ ନିର୍ମଳ ଆକାଶ ସହ ଅନେକ ସ୍ଥାନରେ ଉଚ୍ଚ ତାପମାତ୍ରା ଅନୁଭୂତ ହେଉଛି। ବର୍ତ୍ତମାନ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ପ୍ରଭାବରେ ଆର୍ଦ୍ରବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ବେଳେ ଏହା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ଥରେ ଆସି କେତେକ ଅଞ୍ଚଳରେ ଆଂଶିକ ମେଘୁଆ ଆକାଶ ସୃଷ୍ଟି କରୁଛି, କିନ୍ତୁ ଏହାର ବିଶେଷ ପ୍ରଭାବ ନାହିଁ। ଆଗାମୀ 2 ଦିନ ପାଇଁ ଆମର ଯେଉଁ ଫୋରକାଷ୍ଟ ଜାରି କରାଯାଇଛି, ଦକ୍ଷିଣର ମାଲକାନଗିରି କୋରାପୁଟରେ କିଛି ହାଲୁକା ବର୍ଷାର ସମ୍ଭାବନା ଅଛି। ତାହା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କର ପ୍ରାୟ ପାଗ ମୁଖ୍ୟତଃ ଶୁଖିଲା ରହିବ। ଡେ 3 ପାଇଁ ସେହିପରି ଦକ୍ଷିଣର କିଛି ଜିଲ୍ଲାର ମେଘୁଆ ରହିବାର ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ଜିଲ୍ଲାମାନଙ୍କ ପୂର୍ବଭଳି ଶୁଖିଲା ରହିବାର ସମ୍ଭାବନା ଅଛି। ଡେ 4 ପାଇଁ ସେହିପରି ଦକ୍ଷିଣ ଜିଲ୍ଲାମାନଙ୍କର କିଛି ସ୍ଥାନରେ ହାଲୁକାର ବର୍ଷା ସମ୍ଭାବନା ଅଛି। ଅନ୍ୟ ଜିଲ୍ଲାମାନଙ୍କର ପାଗ ପ୍ରାୟ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି। ଡେ 5 ଏବଂ 6 ପାଇଁ ସେହିପରି ଦକ୍ଷିଣ ଜିଲ୍ଲାର ଏହି ଜିଲ୍ଲାମାନଙ୍କର କିଛି ହାଲୁକା ବର୍ଷା ସମ୍ଭାବନା ଅଛି। ଅନ୍ୟ ଜିଲ୍ଲାମାନଙ୍କ ପାଗ ତ ମୁଖ୍ୟତଃ ଶୁଖିଲା ରହିବ। ଯେହେତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ କମିଯାଇଛି, ରାଜ୍ୟର ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ଅପସାରଣର ସମ୍ଭାବନା ରହିଛି।